24तम चांदीपुर सुवर्ण बेलाबेवी महोत्सवर चतुर्थ संध्या सितुआ पाग एवं जनगहली रे प्रबल भिड़ परिलक्षित होइतिला। चांदीपुर सुवर्ण बेलाभूमि महोत्सव रे महोत्सव कमिटी रा सभापति पूर्वतन विधायक जीवन प्रदीप दास को पौरोहित्य रे आयोजित सभा रे मुख्य अतिथि भाबे पूर्वतन केंद्रमंत्री श्रीकांत जेना जगदेई विश्व मानचित्र रे चांदीपुर एक गुरुत्वपूर्ण स्थान बोली कहिथिले। पर्यटन और मत्स्य उत्पादन सांगकु राष्ट्र सुरक्षा रे प्रमुख क्षेपणास्त्र परीक्षण केन्द्र ए स्थान रो गुरुत्व बढ़ाई विभिन्नता मध्यरे मानव समाज को बचाई रखा श्रीजगन्नाथ संस्कृति तथा दर्शन रे प्रतिफलित भाईचारा को सर्वदा बजाय रखा को श्री जेना समस्त को आह्वान देते कि विकास हवा कथा अतीत आधिक कर सजाई रखा हम समस्त दायित्व राज्य सरकार केन्द्र सरकार एवं साधारण लोक ये कम को आग को ना এটি টুরিস্ট অ্যাট্রাকশন বড়িব এবং ইয়ে এক ন্যাশনাল টুরিস্ট সার্কিট চান্দিপুর তাকে মোর মনে হচ্ছে 1996 মশিয়ারে মতো ট্যুরিজম মিনিস্টার থেকে সেতবেলে তাকে ন্যাশনাল টুরিস্ট সেন্টারে পরিণত করা যাই তারপর অবস্থায় এটিকে প্রোৎসাহিত করা কথা অল্প অল্প পয়সা আসছে কিন্তু কিন্তু মু ভাবুছি এক স্পেশাল কেস হিসাবে ব্রিটর চেয়ারম্যান কু মু অনুরোধ করিবি ସେ ଏକ ପ୍ରପୋଜାଲ ଦିଅନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଭାରତ ସରକାରଙ୍କୁ ବି ପ୍ରପୋଜ କରନ୍ତୁ ଯେ କ'ଣ ଡେଭଲପମେଣ୍ଟ କରାଯାଇପାରିବ ଏଠିକାର ପାରିପାର୍ଶ୍ୱିକ ସ୍ଥିତିକୁ ଏବଂ ଆକୁ ସୁନ୍ଦର ଆହୁରି କରିବା ପାଇଁ ପ୍ରୋଟେକ୍ସନ୍ ଦେବା ପାଇଁ କାରଣ ସି ଅନେକ ସମୟରେ ଖାଇଯାଏ ପୋଳ ଖାଇଯାଏ ସେଥିଲାଗି ସି ୱାଲ୍ ସେତେବେଳେ କରାଯାଇଥିଲା ମୋର ମନେ ଅଛି ତ ସେଥିଲାଗି ମୁଁ ଭାବୁଛି ଚାନ୍ଦିପୁରର ବିଚ୍ ଫେଷ୍ଟିଭାଲରେ ସମସ୍ତେ ଏକାଠି ହୁଅନ୍ତୁ ଆଲୋଚନା ହୁଏ 4-5 ଦିନ ଧରି ଚାଲେ ଆଲୋଚନା ଏବଂ ଚାନ୍ଦିପୁରକୁ ସଜେଇକି ରଖିବା ଏବଂ ତାର କମ୍ୟୁନିକେସନକୁ ଆହୁରି ଫାଷ୍ଟନ୍ କରିବା ପାଇଁ ମୁଁ ଭାବୁଛି ଆମେ ସମସ୍ତେ ଉଦ୍ୟମ ସମ୍ମାନିତ ଅତିଥି ଭାବେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗର PXCର ନବନିଯୁକ୍ତ ନିର୍ଦ୍ଦେଶକ ସୁବୋଧ ନାୟକ କ୍ଷେପଣାସ୍ତ୍ରର ଜନକ ଡକ୍ଟର ଅବଦୁଲ କଲାମଙ୍କୁ ମନେ ପକାଇ ତାଙ୍କର ଅବଦାନକୁ ଦେଶ କେବେ ଭୁଲିପାରିବ ନାହିଁ ବୋଲି ମତ ଦେଇଥିଲେ। ଆସିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ସେ ଆମର ଆରାଧ୍ୟ ଦେବତା ଆଉ ସେଇଟା ବି ମୋର ମୁଁ ସେଇଟା ବି ମନେ ରଖିବି ଯେ ମୁଁ ତାଙ୍କର ପ୍ରତିନିଧିରେ ଆଜ୍ଞା ଜଗନ୍ନାଥ ସଂସ୍କୃତିରେ ମୁଁ ଦ୍ୱିତୀୟ ସୋ ମୁଁ ତାଙ୍କ ପ୍ରତିନିଧିରେ କାମ କରିବି। ଡେଫିନେଟଲି ମୁଁ ଜଣେ ସରକାରୀ କର୍ମଚାରୀ, ସେଥିପାଇଁ ମୋତେ ସରକାରଙ୍କ ନୀତି ନିୟମ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେତିକି ଆସେ କର୍ପୋରେଟ ରେସ୍ପନ୍ସିବିଲିଟି ଯେଉଁ ଯେଉଁ ଅଛି ମୁଁ ସବୁ ଡେଫିନେଟଲି କରିବି। ଚାନ୍ଦିପୁର ମୋ ପାଇଁ ନୂଆ ନୁହଁ, ଚାନ୍ଦିପୁର ଆମର କାହାରି ଯିଏ ବି ଡିଫେନ୍ସର ଅଛନ୍ତି କାହାରି ପାଇଁ ନୂଆ ନୁହଁ। ଆମେ ଏଇଠି ଆସୁ, ଡକ୍ଟର କଲାମଙ୍କ ଆପଣଙ୍କ ଷ୍ଟାଚ୍ୟୁ ଏଇଠି ରଖିଛନ୍ତି, ଯେତେବେଳେ ଆସିଲେ ଆମେ ଦେଖୁ ଓ ପରୀକ୍ଷଣ ପାଇଁ ଆମେ ଆସୁ ସବୁବେଳେ, ଏଇ ଜାଗାକୁ ସବୁବେଳେ ଆସୁ। ମୁଁ ଦେଖିଛି ଏ ବେଳାଭୂମି ବହୁତ ୟୁନିକ୍, ୱାର୍ଲଡ଼ରେ ହଉ କେଉଁଠି ଯାଏ କେଉଁ ଜାଗାରେ ଏଇଟା ନାହିଁ। 4-5-6 କିଲୋମିଟର ଭିତରକୁ ଯାଏ ଚାଲିପାରିବେ, ଏଇଟାକୁ ଆମେ ରଖିବା କଥା ଡେଫିନେଟଲି। ଆଉ ଅନ୍ୟ ଜିନିଷ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଏହାର ୟୁନିକ୍, ସେଇଟା ଲୋକ ଆସିବେ ଦେଖିବା ପାଇଁ। ଆଉ ଗୋଟେ ୟୁନିକ୍ ଜିନିଷ ଯେଉଁଟା ହେଉଛି ଆପଣ ଜାଣିଥିବେ ଡେଫିନେଟଲି ଯେ ଆମର ଏଇ ଯେଉଁଟା ଏହାକୁ ଆଗ ବୋଧେ କିଲ୍ଲା କୁହନ୍ତି, ଫୋର୍ଟ ଯେଉଁମାନେ ଜାଣିଥିବେ, 129 ବର୍ଷ ପୁରୁଣା, ଏତିକି ପୁରୁଣା, ସେଇଟା ବି କଲଚରାଲ ହେରିଟେଜ କହିପାରିବେ, ସେଇଟା ବି ଆମକୁ ବଞ୍ଚାଇ ରଖିବାକୁ ପଡ଼ିବ। ତ ଆମକୁ PXCକୁ ବି ରଖିବାକୁ ପଡ଼ିବ ଏବଂ ଆମର ନିଜର କଲଚରକୁ ବି ବଞ୍ଚାଇ ରଖିବାକୁ ପଡ଼ିବ, ସେଇ ଦୁଇଟା ଜିନିଷ ଆମକୁ ଆଗକୁ ନେବାକୁ ପଡ଼ିବ। ଅନ୍ୟତମ ଅତିଥି ଭାବେ ବ୍ରିଟ ଅଧ୍ୟକ୍ଷ ଆଲୋକ କୁମାର ସାହୁ ବେଳାଭୂମି ମହୋତ୍ସବ କମିଟିର 24 ବର୍ଷର ଉଦ୍ୟମକୁ ପ୍ରଶଂସା କରିଥିଲେ। ଉତ୍ସବ କମିଟିର ସାଧାରଣ ସମ୍ପାଦକ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ବିବରଣୀ ଉପସ୍ଥାପନ କରିଥିଲେ। ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମରେନ୍ଦ୍ର ଦାସ, ଭାଗବତ ଦାସ, ସାଂସ୍କୃତିକ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଲକ୍ଷ୍ମୀନାରାୟଣ ମହାନ୍ତି, ସୁକୁମାର ରଣା, ଆରତୀ ଦାସ, ଜ୍ୟୋତିର୍ମୟ ସାମଲ, ସନ୍ଧ୍ୟା ଭୂୟାଁ, ଶେଖ ଆଲମ, ତପନ ଜେନା, ଶ୍ରୀକାନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ କିଶୋର ଦାସ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ କମିଟିର ଉପସଭାପତି ଏବଂ ସ୍ମରଣିକା କମିଟିର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଶେଷରେ ଭୁବନେଶ୍ୱରରୁ ଆସିଥିବା ଗୋଲ୍ଡେନ୍ ବା ଡ୍ୟାନ୍ସ ଗ୍ରୁପ୍ର ଚମତ୍କାର ଡ୍ୟାନ୍ସ ସହିତ କଲିକତାରୁ ଆସିଥିବା ଅର୍କେଷ୍ଟ୍ରା ଦଳର ଗୀତରେ ଝୁମିଥିଲେ ଦର୍ଶକ।